2012 ମସିହାରେ ଏହି ମାମଲାରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନାଁରେ ଏକ କେସ୍ ଫାଇଲ କରିଥିଲେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ଠକେଇ ଏବଂ ଆର୍ଥିକ ତୋଷରପାତ ମାମଲାରେ ଗାନ୍ଧୀ ପରିବାର ସହ କଂଗ୍ରେସର ବରିଷ୍ଠ ନେତା ମୋତିଲାଲ ଭୋରା, ଓସ୍କାର ଫର୍ଣ୍ଣାଣ୍ଡିଜ୍, ସୁମନ ଦୁବେ ଏବଂ ସାମ ପିଟ୍ରୋଡାଙ୍କ ନାଁରେ ମାମଲା ହୋଇଥିଲା। ବନ୍ଦ ପଡ଼ିଥିବା ଦୈନିକ ଖବରକାଗଜ ସଂସ୍ଥା ନ୍ୟାସନାଲ ହେରାଲ୍ଡକୁ ଆସୋସିଏଟ୍ ଜର୍ଣ୍ଣାଲ ଲିମିଟେଡ୍ଙ୍କଠାରୁ ୟଙ୍ଗ ଇଣ୍ଡିଆ ଲିମିଟେଡ୍ର ଅଧିଗ୍ରହଣ ବେଳେ ବଡ଼ ଧରଣର ଆର୍ଥିକ ତୋଷରପାତ ଅଭିଯୋଗ ହୋଇଥିଲା। ସୁବ୍ରମଣ୍ୟମ ସ୍ୱାମୀଙ୍କ ଅଭିଯୋଗ ଏହି ଘଟଣାରେ 2000 କୋଟି ଟଙ୍କାର ହେରଫେର ହୋଇଛି। ସ୍ୱାମୀ ଆହୁରି ମଧ୍ୟ ଅଭିଯୋଗ କରିଥିଲେ ଯେ କଂଗ୍ରେସ ପାର୍ଟି ଅଧୀନରେ ଥିବା ଏଜେଏଲ୍ ଠାରୁ 90.25 କୋଟି ଟଙ୍କା ଆଦାୟ ପାଇଁ ୟଙ୍ଗ ଇଣ୍ଡିଆ ଲିମିଟେଡ୍ ମାତ୍ର 50 ଲକ୍ଷ ଟଙ୍କାରେ ଅଧିକାର ହାସଲ କରିଥିଲା। ପାର୍ଟି ଆଗରୁ ଖବରକାଗଜକୁ ଋଣ ମଧ୍ୟ ଦେଇଥିଲା। ତେବେ ରାହୁଲ ଗାନ୍ଧୀଙ୍କ ମାଲିକାନାରେ ଥିବା ସଂସ୍ଥା ୟଙ୍ଗ ଇଣ୍ଡିଆ ଲିମିଟେଡ୍ରେ ରାହୁଲ ଗାନ୍ଧୀ ଏବଂ ତାଙ୍କ ମା ସୋନିଆ ଗାନ୍ଧୀଙ୍କ 76% ଅଂଶଧନ ରହିଛି। ବାକି 24% ମୋତିଲାଲ ଭୋରା ଏବଂ ଓସ୍କାର ଫର୍ଣ୍ଣାଣ୍ଡିଜ୍ଙ୍କ ନାଁରେ ରହିଛି।